କରୋନା ସଂକ୍ରମଣକୁ ରୋକିବା ପାଇଁ ସତର୍କତା। ହାତ ଓ ପାପୁଲିକୁ ବାରମ୍ବାର ସାବୁନରେ ଧୁଅନ୍ତୁ। ମୁହଁରେ ରୁମାଲ ଓ ମାସ୍କ ବାନ୍ଧି ବାହାରକୁ ଯାଆନ୍ତୁ। ସର୍ବସାଧାରଣରେ ଛିଙ୍କନ୍ତୁ ନାହିଁ କି କାଶନ୍ତୁ ନାହିଁ। କାଶ ଓ ଛିଙ୍କ ବେଳେ ରୁମାଲ ବ୍ୟବହାର କରନ୍ତୁ। ଜ୍ୱର ଓ ସର୍ଦ୍ଦି ଲାଗି ରହିଲେ ମେଡ଼ିକାଲ ଯାଆନ୍ତୁ। ଡାକ୍ତରଖାନାକୁ ଗଲେ ମାସ୍କ ବ୍ୟବହାର ଜରୁରୀ। ଆଖି ନାକ ଓ ପାଟିକୁ ବାରମ୍ବାର ଛୁଅନ୍ତୁ ନାହିଁ। ହାତ ମିଳାଇବାଠାରୁ ନିଜକୁ ଦୂରେଇ ରଖନ୍ତୁ। ଜରୁରୀ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ। ଜନଗହଳି ସ୍ଥାନ ଓ ସଭା ସମିତିକୁ ଯାଆନ୍ତୁ ନାହିଁ। ନିଜେ ସୁସ୍ଥ ରୁହନ୍ତୁ ଏବଂ ଅନ୍ୟକୁ ପରାମର୍ଶ ଦିଅନ୍ତୁ। ହ୍ୟାଲୋ ଆଣ୍ଡ ୱେଲକମ୍ ଟୁ ଅଲ୍ ଟୁ ଦିସ୍ ଚ୍ୟାନେଲ୍। ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ବହୁତ ଖୁସିର ଖବର, କାହିଁକିନା ତାଙ୍କ ଇଂଲିଶର ସବୁ କୋର୍ସ ଅପଲୋଡ଼ ହେବ। ଦଶମର ତ ଗତ ବର୍ଷ ଅପଲୋଡ଼ ହେଇଛି, କିଛି ଭିଡ଼ିଓ ମଧ୍ୟ ଅପଲୋଡ଼ ହେବ ଦଶମ ଶ୍ରେଣୀ ପାଇଁ। ତା ସହିତ ନବମ ଶ୍ରେଣୀ ପିଲାଙ୍କର କମ୍ପ୍ଲିଟ୍ କୋର୍ସ ଏ ବର୍ଷ ଅପଲୋଡ଼ ହେବ। ତ ନବମ ଶ୍ରେଣୀ ପିଲାମାନେ ବହୁତ ଖୁସି ହେଇଯା, ତୁମ ପାଇଁ ଇଂଲିଶର ସବୁ କୋର୍ସ କଭର୍ ହେଇଯିବ ଏଇ ବର୍ଷ। ତୁମର ଆସନ୍ତା ବର୍ଷ ଦଶମ ହେବ, କିଛି ଅସୁବିଧା ହେବ ନାହିଁ। ଆଉ ଯେଉଁମାନେ ଦଶମ ଶ୍ରେଣୀ ବର୍ତ୍ତମାନ ହେଲା ସେମାନଙ୍କୁ ବି ମୋର ରିକ୍ୱେଷ୍ଟ, ବହୁତ ଗୁଡ଼ିଏ ଭିଡ଼ିଓ, ପାଖାପାଖି 200ରୁ ଅଧିକ ଭିଡ଼ିଓ ଅପଲୋଡ଼ ହେଇଯାଇଛି। ତ ସେ ଭିଡ଼ିଓ ସବୁ ଦେଖ। ଆଗରୁ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଛି ଯେ ସେଥିରେ କେଉଁ ମାସରେ କେଉଁ ଭିଡ଼ିଓ ଦେଖିବ, କେଉଁ ମନ୍ଥଲି ଏକ୍ଜାମ୍ ଦେଖିବ। ତ ଏଇ ଭିଡ଼ିଓ ତୁମକୁ ନିଶ୍ଚୟ ହେଲ୍ପ କରିବ ସେଥିପାଇଁ, କାହିଁକିନା ଆମେ ପ୍ଲେ ଲିଷ୍ଟ ବିଷୟରେ ଜାଣିବା କେଉଁ କେଉଁ ପ୍ଲେ ଲିଷ୍ଟ ଅଛି ଉଭୟ ନବମ ଆଉ ଦଶମ ଶ୍ରେଣୀ ପାଇଁ। ନବମ ଶ୍ରେଣୀ ପାଇଁ ଗୋଟିଏ ପ୍ଲେ ଲିଷ୍ଟ ଅଛି, ଦେର୍ ଇଜ୍ ୱାନ୍ ପ୍ଲେ ଲିଷ୍ଟ ଫର୍ କ୍ଲାସ୍ ଆଇଏକ୍ସ ଷ୍ଟୁଡେଣ୍ଟସ୍। ତ ନେମ୍ ଅଫ୍ ଦ ପ୍ଲେ ଲିଷ୍ଟ ଇଜ୍ କ୍ଲାସ୍ ଆଇଏକ୍ସ ଭିଡ଼ିଓଜ୍। ସେ କ୍ଲାସ୍ ଆଇଏକ୍ସର ସବୁ ପ୍ରୁଜ୍, ପୋଏଟ୍ରି, ନନ୍ ଡିଟେଲ୍ ଷ୍ଟଡି, ଗ୍ରାମାର ଆମେ ସେଇ ପ୍ଲେ ଲିଷ୍ଟରେ ପାଇପାରିବା। ଅଲ୍ ଭିଡ଼ିଓଜ୍ ଆର୍ ହେଲ୍ପଫୁଲ୍, ସବୁଯାକ ଭିଡ଼ିଓ ତୁମ ପାଇଁ ହେଲ୍ପଫୁଲ୍ ହେବ। ପ୍ଲିଜ୍ ୱାଚ୍ ଅଲ୍ ଭିଡ଼ିଓଜ୍ ଆଣ୍ଡ ସେୟାର ୱିଥ୍ ଫ୍ରେଣ୍ଡସ୍। ସେ ଭିଡ଼ିଓ ସବୁ ଦେଖିବ ତୁମେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ମୋ ଚ୍ୟାନେଲ୍ ନା ଜାଣିଛ ତୁମେ, ସୁଧୀର ସାର୍ ଇଂଲିଶ୍, ପ୍ଲେ ଲିଷ୍ଟକୁ ଯାଇ ସବୁ ଭିଡ଼ିଓ ନବମର ଦେଖିପାରିବ, ଗୋଟିଏ ଗୋଟିଏ କରି ସବୁ ଭିଡ଼ିଓ ଦେଖିବ। ତା'ପରେ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ବହୁତ ଗୁଡ଼ିଏ ପ୍ଲେ ଲିଷ୍ଟ ଡିଜାଇନ୍ କରାହେଇଛି, ପିଲାଙ୍କୁ ଯେମିତି କିଛି ଅସୁବିଧା ନ ହେବ ଭିଡ଼ିଓ ପାଇବାରେ। ତାହେଲେ ସେଇ ପ୍ଲେ ଲିଷ୍ଟର ନାଁ ତୁମେ ଦେଖିପାରୁଥିବ ଡିସପ୍ଲେ ଉପରେ ଅଛି, 9ଟି ପ୍ଲେ ଲିଷ୍ଟ ଅଛି। ଦେୟାର ଆର୍ 9 ପ୍ଲେ ଲିଷ୍ଟ ଫର୍ କ୍ଲାସ୍ 6 ଷ୍ଟୁଡେଣ୍ଟସ୍। ଦଶମ ଶ୍ରେଣୀ ପିଲାଙ୍କ ପାଇଁ 9ଟି ପ୍ଲେ ଲିଷ୍ଟ ହେଇକି ଅଛି, ଭିଡ଼ିଓ ବି ସବୁ କମ୍ପ୍ଲିଟ୍ ହେଇଯାଇଛି। ଦ ନେମ୍ ଅଫ୍ ଦ ପ୍ଲେ ଲିଷ୍ଟ ଆର୍, ଫାର୍ଷ୍ଟ ହେଉଛି ଦେଖ, 1ରେ ଲେଖା ହେଇଛି ପ୍ଲେ ଲିଷ୍ଟ ନାଁ ହେଉଛି ପ୍ରୋଜ୍ ସେକ୍ସନ୍। ପ୍ରୋଜ୍ ଆମେ ଜାଣିଛେ, ପଢ଼ିଛେ, ଆଗରୁ ଭିଡ଼ିଓ ହେଇଛି, 5ଟି ପ୍ରୋଜ୍ ଅଛି, 5ଟି ପ୍ରୋଜ୍ ସବୁଯାକ ପ୍ରୋଜ୍ର ଅଣ୍ଡରଷ୍ଟାଣ୍ଡିଂ ଭିଡ଼ିଓ, ସବୁଯାକ ପ୍ରୋଜ୍ ବୁଝା ହେଇଛି, ଲାଇନ୍ ବାଇ ଲାଇନ୍ ବୁଝା ହେଇଛି, ୱାର୍ଡ଼ ମିନିଂ ବି ବୁଝା ହେଇଛି, ତୁମେ ଦେଖିଲେ ଜାଣିପାରିବ ମୁଁ ସତ କହୁଛି କି ମିଛ। ସବୁଯାକ ପ୍ରୋଜ୍ର ଅଣ୍ଡରଷ୍ଟାଣ୍ଡିଂ ଭିଡ଼ିଓ। ନମ୍ବର 2ରେ ହେଉଛି କୋଶ୍ଚିନ୍ସ ଆନ୍ସର୍ ଡିସ୍କସନ୍ ଭିଡ଼ିଓ, ଲାଇନ୍ ବାଇ ଲାଇନ୍ କୋଶ୍ଚିନ୍ ଆନ୍ସର୍ ମଧ୍ୟ ସବୁ ପ୍ରୋଜ୍ର ହେଇଛି, ତୁମ ପାଇଁ ବହୁତ ଫାଇଦା, ଏତେ ବେନିଫିଟ୍ ତୁମେ କେଉଁଠୁ ପାଇବନି। ସବୁଯାକ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ଏଇ ସବୁ ପ୍ରୋଜ୍ର, ମୁଁ ପ୍ରୋଜ୍ ସେକ୍ସନ୍ କଥା କହୁଛି। ଭୋକାବୁଲାରୀ ଲାଙ୍ଗୁଏଜ୍ ଷ୍ଟଡି ଡିସ୍କସନ୍ ମଧ୍ୟ ହେଇଛି, ଲଙ୍ଗ୍ କୋଶ୍ଚିନ୍ ଆନ୍ସର୍ ମଧ୍ୟ ସବୁଯାକ 5ଟି ଚାପ୍ଟର୍ରେ ହେଇଛି। ତା'ପରେ ପ୍ରିଭିୟସ୍ ଇୟର୍ର ଅବଜେକ୍ଟିଭ୍, ସବଜେକ୍ଟିଭ୍ ସବୁ ଡିସ୍କସନ୍ ହେଇଛି। ପ୍ଲେ ଲିଷ୍ଟ ନାଁ ଫାର୍ଷ୍ଟ ହେଉଛି ପ୍ରୋଜ୍ ସେକ୍ସନ୍, ଦଶମ ପାଇଁ କେମିତି ପ୍ଲେ ଲିଷ୍ଟ ଆମେ ଯିବା, ପ୍ଲେ ଲିଷ୍ଟ ଯାଇକି କେମିତି ଭିଡ଼ିଓ ଦେଖିବା, ସେ ଉପରେ ମଧ୍ୟ ମୁଁ ଭିଡ଼ିଓ ତୁମକୁ ବତେଇଦେବି ଭିଡ଼ିଓ ଏଣ୍ଡରେ, ଏଣ୍ଡ ଯାଏଁ ୱେଟ୍ କର, ଜାଣିପାରିବ। ତା'ପରେ ହେଉଛି ପ୍ଲେ ଲିଷ୍ଟ ସେକେଣ୍ଡରେ ଦେଖ, ଲେଖା ହେଇଛି ନମ୍ବର 2ରେ ପୋଏଟ୍ରି ସେକ୍ସନ୍, ଦେଖିପାରୁଛ ସେ ପୋଏଟ୍ରି ସେକ୍ସନ୍ରେ ଅଲ୍ ପୋଏଟ୍ରି ଅଣ୍ଡରଷ୍ଟାଣ୍ଡିଂ ଭିଡ଼ିଓ, ସବୁଯାକ ପୋଏଟ୍ରିର ଅଣ୍ଡରଷ୍ଟାଣ୍ଡିଂ ଭିଡ଼ିଓ ସେଥିରେ ଅଛି। 5ଟି ପୋଏଟ୍ରି ଅଛି ତୁମେ ଜାଣିଛ, ଅଲ୍ ଥିସ୍ ସର୍ଟେନ୍ ବ୍ୟୁଟିଫୁଲ୍, ତା'ପରେ ୱି ଆର୍ 7, ଭିଲେଜ୍ ସଙ୍ଗ, ଦ ବ୍ରୁକ୍, ଭର୍ଚ୍ୟୁ, ସେ ସବୁଯାକ ପୋଏଟ୍ରିର ଅଣ୍ଡରଷ୍ଟାଣ୍ଡିଂ ଭିଡ଼ିଓ ଆଭେଲେବୁଲ୍ ଅଛି, ମାନେ ବୁଝା ହେଇଥିବ, ଯେଉଁଟା ବୁଝିବ ଲାଇନ୍ ବାଇ ଲାଇନ୍ ତା'ର ଷ୍ଟାଞ୍ଜା ମିନିଂ, ୱାର୍ଡ଼ ମିନିଂ ସବୁ ବୁଝା ହେଇଛି। କୋଶ୍ଚିନ୍ ଆନ୍ସର୍ ବି ଦିଆହେଇଛି, କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ଭିଡ଼ିଓଜ୍, ଲାଇନ୍ ବାଇ ଲାଇନ୍ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେଇଛି, ତୁମେ ଦେଖିଲେ ଜାଣିପାରିବ। ୱାର୍ଡ଼ ମିନିଂ ମଧ୍ୟ ଡିସ୍କସନ୍ ହେଇଛି, ତା ସହିତ ପ୍ରିଭିୟସ୍ ଇୟର୍ର ମଧ୍ୟ ଡିସ୍କସନ୍ ହେଇଛି। ପ୍ଲେ ଲିଷ୍ଟ ନାଁ କ'ଣ ଜାଣିଲେ? ପୋଏଟ୍ରି ସେକ୍ସନ୍। ଯାହା ବି ଭିଡ଼ିଓ ଅଛି ଦେଖିନିଅ, ଆହୁରି ବି ଭିଡ଼ିଓ କିଛି ଆଡ଼୍ ହେବ ଏ ବର୍ଷ। ତା'ପରେ ପ୍ଲେ ଲିଷ୍ଟର ନାଁ ଥାର୍ଡ଼ ହେଉଛି ନନ୍ ଡିଟେଲ୍ ସେକ୍ସନ୍, ନନ୍ ଡିଟେଲ୍ 4ଟି ଅଛି, 4ଟିରୁ ସବୁ ନନ୍ ଡିଟେଲ୍ର ଅଣ୍ଡରଷ୍ଟାଣ୍ଡିଂ ଭିଡ଼ିଓ ବୁଝା ହେଇଛି ଲାଇନ୍ ବାଇ ଲାଇନ୍, ପାର୍ଟ ବାଇ ପାର୍ଟ। ତା'ପରେ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ ହେଇଛି ସବୁ ନନ୍ ଡିଟେଲ୍ ଚାପ୍ଟର୍, 4ଟି ଯାକ ଚାପ୍ଟର୍ର। ତା'ପରେ ୱାର୍ଡ଼ ମିନିଂ ମଧ୍ୟ ଡିସ୍କସନ୍ ହେଇଛି, ତା ସହିତ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଆନ୍ସର୍ ଅବଜେକ୍ଟିଭ୍ ମଧ୍ୟ ଡିସ୍କସନ୍ ହେଇଛି। 3ଟି ପ୍ଲେ ଲିଷ୍ଟ ଆମେ ଜାଣିଲେ, ପ୍ରୋଜ୍, ପୋଏଟ୍ରି ଆଉ ନନ୍ ଡିଟେଲ୍ର। ତା'ପରେ ଗ୍ରାମାର, ଗ୍ରାମାର ଯେଉଁ 10ର ଚାପ୍ଟର୍ ଅଛି ସବୁ ଚାପ୍ଟର୍ର ବୁଝା ହେଇଛି ତୁମର ଗ୍ରାମାର। ତା'ପରେ ବୋର୍ଡ଼ରେ ବୁଝା ହେଇଛି, କିଛି ନୋଟ୍ରେ ବୁଝା ହେଇଛି, କିଛି PDF କରି ବୁଝା ହେଇଛି, ଦେଖିବ ସବୁଯାକ ଭିଡ଼ିଓ ଅଛି। ଗ୍ରାମାର ସେକ୍ସନ୍ ତୁମର ଅଲ୍ 10 ସିବିଷ୍ଟେଡ଼୍ ଠାରୁ ଡାଇରେକ୍ଟ ଆଣ୍ଡ ଇଂଲିଶ ପର୍ଯ୍ୟନ୍ତ 10ଟି ଚାପ୍ଟର୍,
ତା'ପରେ ଆକ୍ଟିଭିଟିଜ୍ କିଛି ହେଇଛି, ଆଉ କିଛି ଚାପ୍ଟର ଆକ୍ଟିଭିଟି ହେଇନି, ତ ଏ ବର୍ଷ ଅପଲୋଡ଼ ହେଇଯିବ ଆକ୍ଟିଭିଟି, ବ୍ୟସ୍ତ ହେବାର ନାହିଁ, ଖାଲି ଗ୍ରାମାର ସେକ୍ସନ୍ ପ୍ଲେଲିଷ୍ଟ କଥା ମନେ ରଖ। ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଆନ୍ସର୍ ମଧ୍ୟ 10 ଯାକ ଚାପ୍ଟର୍ର ବହୁତ ସୁନ୍ଦର ଭାବରେ ଡିସ୍କସନ୍ ହେଇଛି। ତା'ପରେ 5 ନମ୍ବର ପ୍ଲେଲିଷ୍ଟ ହେଉଛି ସବଜେକ୍ଟିଭ୍ ସେକ୍ସନ୍, ସେଥିରେ କିଛି ଆପ୍ଲିକେସନ୍, କିଛି ରିପୋର୍ଟ, କିଛି ଲଙ୍ଗ କୋଶ୍ଚିନ୍, ତା'ପରେ କେମିତି ଏସେ ଲେଖିବା, କେମିତି ଅନ୍ସେନ୍ ପ୍ୟାସେଜ୍ର ଆନ୍ସର୍ ଦେବା, ରିପୋର୍ଟ ସମରି କେମିତି ଆମେ ଲେଖିବା, ସେ ବିଷୟରେ ଆମେ ଟ୍ରିକ୍ ଦିଆହେଇଛି। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ସବୁଯାକ ଭିଡ଼ିଓ ସବଜେକ୍ଟିଭ୍ ସେକ୍ସନ୍। ତା'ପରେ ହେଉଛି ପ୍ଲେଲିଷ୍ଟ ଗୋଟେ 6ରେ ରିଭିଜନ୍ ଆଣ୍ଡ ରିମେଡ଼ିଆଲ ଭିଡ଼ିଓ, ରିଭିଜନ୍ ଆଣ୍ଡ ରିମେଡ଼ିଆଲ ଭିଡ଼ିଓକୁ ମିଶାଇ କରାହେଇଛି, ଯେଉଁମାନେ 33%ରୁ କମ୍ ରଖୁଛନ୍ତି ତାଙ୍କ ପାଇଁ ସ୍ପେଶିଆଲି ଡିଜାଇନ୍ କରାହେଇଛି। ସବୁ ଚାପ୍ଟର୍ର କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍, କିଛି କୋଶ୍ଚିନ୍ ଆନ୍ସର୍ ଏକ୍ସଟ୍ରା ଦିଆହେଇଛି, ପ୍ରିଭିୟସ୍ ଇୟର୍ର ବୋର୍ଡ଼ କୋଶ୍ଚିନ୍ ମଧ୍ୟ ଦିଆହେଇଛି। ବହୁତ ସୁନ୍ଦର ପ୍ଲେଲିଷ୍ଟଟା, ବହୁତ ୟୁଜ୍ଫୁଲ୍ ପ୍ଲେଲିଷ୍ଟ, ତାକୁ ତୁମେ ନିଶ୍ଚୟ ଭିଜିଟ୍ କରିବ, ସବୁଯାକ ଭିଡ଼ିଓ ଦେଖିବ, ସେୟାର୍ କରିବ। ମନେ ରଖ 6 ନମ୍ବର ପ୍ଲେଲିଷ୍ଟ ନାଁ ହେଉଛି ରିଭିଜନ୍ ଆଣ୍ଡ ରିମେଡ଼ିଆଲ ଭିଡ଼ିଓଜ୍। ଆଉ ଯେଉଁ 3ଟା ରହିଲା 7, 8, 9 ଗୋଟିଏ କରିଦେଇଛି ଅଦର ପ୍ଲେଲିଷ୍ଟ, ଆଉ 3ଟି ଅଛି ଦେଖିବ। ଏକ୍ଜାମ୍ ରିଲେଟେଡ଼୍ ଭିଡ଼ିଓଜ୍ ଫର୍ ଅଲ୍ ସମସ୍ତ ଛାତ୍ରଛାତ୍ରୀମାନେ ଦେଖିପାରିବେ, 9ମ 10ମ ପ୍ଲସ୍ ଟୁ ଫାଷ୍ଟ ଇୟର୍ ସେକେଣ୍ଡ ଇୟର୍, କାରଣ ଏକ୍ଜାମ୍ ଉପରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦିଆହେଇଛି, କେମିତି ଭଲ କରିବ, କେଉଁ କେଉଁ ଟ୍ରିକ୍ ଆପ୍ଲାଏ କରିବ ଏକ୍ଜାମ୍ରେ ଭଲ କରିବା ପାଇଁ। ମନେ ରହିଲା ସେ ପ୍ଲେଲିଷ୍ଟ ନାଁ ହେଉଛି ଏକ୍ଜାମ୍ ରିଲେଟେଡ଼୍ ଭିଡ଼ିଓଜ୍, ମନ୍ଥଲି ଏକ୍ଜାମ୍ସ ଆଣ୍ଡ ଆନ୍ସର୍। ମନ୍ଥଲି ଏକ୍ଜାମ୍ ପ୍ରତି ଗତ ବର୍ଷ 2019ରେ 8ଟି ମନ୍ଥଲି ଏକ୍ଜାମ୍ ହେଇଥିଲା, ପ୍ରିବୋର୍ଡ଼ 1 ହେଇଥିଲା, ପ୍ରିବୋର୍ଡ଼ 2ର ସାମ୍ପଲ୍ ଛଡ଼ା ହେଇଥିଲା, ତ ସେ ଭିଡ଼ିଓର ଆନ୍ସର୍ ମଧ୍ୟ ଥିଲା। ଏ ବର୍ଷ ମଧ୍ୟ ମନ୍ଥଲି ଏକ୍ଜାମ୍ ହେବ କେବଳ 10ମ ଶ୍ରେଣୀ ପାଇଁ, 9ମ ଶ୍ରେଣୀ ପାଇଁ ଆଗକୁ ହେଇପାରେ, ମୁଁ ଚିନ୍ତା କଲେ ତୁମକୁ ଇନଫର୍ମ କରିବି। ତା'ପରେ ଟ୍ରାନ୍ସଲେସନ୍ ଭିଡ଼ିଓଜ୍, ଟ୍ରାନ୍ସଲେସନ୍ ଭିଡ଼ିଓ ମଧ୍ୟ ହେଇଛି ଅଲ୍ ଷ୍ଟୁଡେଣ୍ଟସ୍ ପାଇଁ, କିଛି ଏ ବର୍ଷ ମଧ୍ୟ କିଛି ଆଡ଼୍ ହେବ। ତ ଏହିସବୁ ଭିଡ଼ିଓ ଥିଲା ତୁମ ପାଇଁ ପ୍ଲେଲିଷ୍ଟ କଥା ଆମେ ଜାଣିଲେ 9ମ 10ମ ପାଇଁ। ପ୍ଲସ୍ ଟୁ ପାଇଁ ମଧ୍ୟ 2ଟି ପ୍ଲେଲିଷ୍ଟ ଅଛି, 2ଟାଯାକ ପ୍ଲେଲିଷ୍ଟ ପ୍ଲସ୍ ଟୁ ପିଲାମାନେ ଜାଣିଛନ୍ତି। ପ୍ଲସ୍ ଟୁ ଫାଷ୍ଟ ଇୟର୍ ପାଇଁ ଗୋଟେ ପ୍ଲେଲିଷ୍ଟ, ସେକେଣ୍ଡ ଇୟର୍ ପାଇଁ ଗୋଟେ ପ୍ଲେଲିଷ୍ଟ, ତ ଏ ଯେଉଁ 10ଟି ପ୍ଲେଲିଷ୍ଟ ଆମର ହାଇସ୍କୁଲ ପିଲା ବା 9 ଆଉ 10th ଷ୍ଟୁଡେଣ୍ଟମାନଙ୍କ ପାଇଁ 10ଟି ପ୍ଲେଲିଷ୍ଟରୁ କେଉଁଥିରୁ କ'ଣ ଅଛି ଡାଇରେକ୍ଟ ପ୍ଲେଲିଷ୍ଟ ଗଲେ ତୁମେ ଜାଣିପାରିବ। ସେଇଠି ସବୁ ପ୍ରୋଜ୍, ପୋଏଟ୍ରି, ନଟ ଷ୍ଟଡି, ଗ୍ରାମାର ପର୍ଟିକୁଲାର ଇଣ୍ଡିଭିଜୁଆଲ ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି, ତ ତୁମକୁ ଅସୁବିଧାରେ ତୁମେ ଆଉ ପଡ଼ିବନି, ସେଥିପାଇଁ କରାଯାଇଛି। ବର୍ତ୍ତମାନ ଆମେ ଦେଖିବା କେମିତି ପ୍ଲେଲିଷ୍ଟକୁ ଯିବା, କେଉଁ ପ୍ଲେଲିଷ୍ଟକୁ ଯାଇକି ଯେଉଁ ମୁଁ କହିଲି 10ଟି ପ୍ଲେଲିଷ୍ଟ ଅଛି, କେଉଁ ପ୍ଲେଲିଷ୍ଟ ଯାଇ କ'ଣ କ'ଣ ଆମେ ଦେଖିବା, କେମିତି ଦେଖିବା ପ୍ଲେଲିଷ୍ଟକୁ ଯାଇକି, ସେ ବିଷୟରେ ମୁଁ କହିଦେଉଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖ, ବହୁତ ୟୁଜ୍ଫୁଲ୍ ହେବ ଭିଡ଼ିଓଟି। ଦେଖ ଫାଷ୍ଟ ଆମେ ୟୁଟ୍ୟୁବ୍ର ଅଫିସିଆଲ୍ ଆପ୍କୁ ଯିବା, ତୁମେ ଦେଖିପାରୁଥିବ ମଝିରେ ୟୁଟ୍ୟୁବ୍ ବୋଲି ଲେଖା ହେଇଛି, ତା ଉପରେ କ୍ଲିକ୍ କରିବା। ତା ଉପରେ କ୍ଲିକ୍ କରିବା ପରେ ଯେତେବେଳେ ପେଜ୍ ଆସିବ, ତ ସର୍ଚ୍ଚ ବଟନ୍ ଦେଖିପାରୁଥିବ ଡାହାଣ ପଟେ ଉପରେ, ସେଇଠି ଆମେ କ୍ଲିକ୍ କରିବା। ସେଇଠି ଆମେ ସୁଧୀର ସାର୍ ଇଂଲିଶ ଲେଖିବା, ତ ମୁଁ ଆଗରୁ ଲେଖିସାରିଛି, ତ ସୁଧୀର ସାର୍ ଇଂଲିଶ ଆସିଯାଉଛି। ଦେଖ ସୁଧୀର ସାର୍ ଇଂଲିଶ ଉପରେ ତୁମେ କ୍ଲିକ୍ କରିବ, କ୍ଲିକ୍ କଲା ପରେ ମୋର ପେଜ୍ରେ ଯେଉଁ ଫଟୋ ଅଛି ଦେଖିପାରୁଥିବ ସୁଧୀର ସାର୍ ଇଂଲିଶ, ଏ ବିଷୟରେ ତୁମେ ଆଗରୁ ବି ଭିଡ଼ିଓ ଅପଲୋଡ଼ ହେଇଛି, ତ ତା ଉପରେ ଯେଉଁ ସୁଧୀର ସାର୍ ଇଂଲିଶ ଲେଖା ହେଇଛି ହ୍ୱାଇଟ୍ରେ, ତା ଉପରେ କ୍ଲିକ୍ କରିବ। ଦେଖ ମୋର ସବସ୍କ୍ରାଇବ୍ ଏତେ ରେଡ଼୍ରେ ଆସୁନି, କାହିଁକିନା ଏଇଟା ମୋ ନିଜର ଇମେଲ୍ରେ ଖୋଲା ହେଇଛି, ତୁମର ସବସ୍କ୍ରାଇବ୍ ଆସିବ, ଯଦି କରିନଥିବ ସବସ୍କ୍ରାଇବ୍ ରେଡ଼୍ରେ ତାକୁ ସବସ୍କ୍ରାଇବ୍ କରିନେବ, ତା ପାଖରେ ବେଲ୍ ଆଇକନ୍କୁ ଅନ୍ କରିଦେବ। ତ ମୁଁ ଏ ସୁଧୀର ସାର୍ ଇଂଲିଶ ଉପରେ କ୍ଲିକ୍ କଲି, କ୍ଲିକ୍ କଲା ପରେ କ'ଣ ହେଉଛି ଦେଖ, ଗୋଟେ ପେଜ୍ ଖୋଲୁଛି, ଲେଖା ହେଉଛି ହୋମ୍ ଭିଡ଼ିଓଜ୍ ପ୍ଲେଲିଷ୍ଟ କମ୍ୟୁନିଟିଜ୍ ଚ୍ୟାନେଲ୍ସ ଏବାଉଟ୍ ଲେଖା ହେଇଛି। ଯଦି ପ୍ଲେଲିଷ୍ଟ ଉପରେ ତୁମେ ଜାଣିବାକୁ ଚାହୁଁଛ ବା ପ୍ଲେଲିଷ୍ଟ ତୁମେ ପ୍ରୋଜ୍ ହେଉ ପୋଏଟ୍ରି ହେଉ, ସବୁ ପାଇଁ ତ ଅଲଗା ଅଲଗା ପ୍ଲେଲିଷ୍ଟ ଅଛି, ଆମେ ଜାଣିଲେ ସେ ବିଷୟରେ, ତ ଭିଡ଼ିଓଜ୍ ବି ଆମେ ଜାଣିପାରିବା ଭିଡ଼ିଓଜ୍ରେ ରିସେଣ୍ଟ ବା ଯେଉଁଗୁଡ଼ାକ ଆଗ ଛଡ଼ା ହେଇଥିବ, ଏବେ ରିସେଣ୍ଟ ଛଡ଼ା ହେଇଥିବ ସେଇଟା ସେଇ ଅନୁସାରେ ଦେଖେଇବ। ଦେଖ ମୁଁ ତୁମକୁ ଦେଖେଇ ଦେଉଛି, ଏଇଭଳି ଭିଡ଼ିଓ ଅଛି, କିନ୍ତୁ ପ୍ଲେଲିଷ୍ଟକୁ ଯଦି ଆମେ ଯିବା, ଦେଖ ବହୁତ ଗୁଡ଼ିଏ ପ୍ଲେଲିଷ୍ଟ ଆସିଯାଉଛି ଏଇଠି, ତୁମେ ଦେଖିପାରୁଥିବ ପ୍ଲେଲିଷ୍ଟ ଏମିତି ଆସିଛି, ତଳକୁ ତଳ ମଧ୍ୟ ଆସିପାରେ। ଦେଖ ଏଇଠି ଲେଖା ହେଇଛି କ୍ରିଏଟେଡ୍ ପ୍ଲେଲିଷ୍ଟ, ବହୁତ ଗୁଡ଼ିଏ ପ୍ଲେଲିଷ୍ଟ ଅଛି, ତୁମେ ଦେଖିପାରୁଥିବ ଲାଇକ୍ଡ ଭିଡ଼ିଓଜ୍, ତୁମର ସେଇଟା ନିଜ ଅନୁସାରେ ଆସିବ ଲାଇକ୍ଡ ଭିଡ଼ିଓଜ୍। ତା'ପରେ ଲେଖା ହେଇଛି ଦେଖ ମଝିରେ ଡାଫୋଡ଼ିଲ୍ସ ଲେଖା ହେଇଛି ବା ପୋଏଟ୍ରି ଫର୍ ପ୍ଲସ୍ ଟୁ ସେକେଣ୍ଡ ଇୟର୍, 11ଟି ଭିଡ଼ିଓ। ତା ରାଇଟ୍ରେ ଅଛି କ୍ଲାସ୍ IX ଇଂଲିଶ ଭିଡ଼ିଓ ପ୍ଲସ୍ ଟୁ ସେକେଣ୍ଡ ଇୟର୍ ଇଂଲିଶ ଆର୍ଟ ସାଇନ୍ସ କମର୍ସ। ସେମିତି ଏକ୍ଜାମ୍ ରିଲେଟେଡ଼୍ ଭିଡ଼ିଓଜ୍ କିଛି ଅଛି, ମନ୍ଥଲି ଏକ୍ଜାମ୍ସ, ସବଜେକ୍ଟିଭ୍ ପାର୍ଟ, ତା'ପରେ ଏଇଠି ଯେଉଁ ଅଛି ଆମେ ଦେଖିବା ଯେଉଁ ଆହୁରି ବହୁତ ଗୁଡ଼ିଏ ପ୍ଲେଲିଷ୍ଟ ଅଛି, ଟ୍ରାନ୍ସଲେସନ୍ ଭିଡ଼ିଓଜ୍, ଗ୍ରାମାର ସେକ୍ସନ୍, ନନ୍ ଡିଟେଲ୍ ଷ୍ଟଡି, ତା'ପରେ ପୋଏଟ୍ରି ସେକ୍ସନ୍, ପ୍ରୋ ସେକ୍ସନ୍, ଆହୁରି 4ଟି ମଧ୍ୟ V4 ମୋର ଅଛି ଆସୁଛି, ମୁଁ ତ ଦେଖେଇ ଦେଉଛି ତୁମକୁ। ସେଠି ପ୍ଲସ୍ ଟୁ ଫାଷ୍ଟ ଇୟର୍ ଇଂଲିଶ ଯେହେତୁ କିଛି ଅପଲୋଡ଼୍ ହେଇନି, ତ ଫାଷ୍ଟ ଇୟର୍ ପାଇଁ ତ ଆଗକୁ ଅପଲୋଡ଼୍ ହେଇଯିବ,
प्लस टू सेकेंड इंग्लीश क्लास आई एक्स इंग्लीश भिडियोज एक्जाम रिलेटेड भिडियो ये आम जाने तो यही सब प्ले लिस्ट अच्छी जदि तुमको सपोज ग्रामर उपर गोटे चैप्टर तुमको देखा अच्छी मन कर टेन्स रिविजेड तुम ग्रामर सेक्शन क्लिक कर तो ये आसी जा प्ले लिस्ट ओपन हो जाए देख कहीं भिडियो यूजफुल से विषय लिखाई जापर ये आसी जा तुम जो भिडियो तुम्हें चाहिए क्लिक कर देखिपर मन कर मुझ पास्ट टेन्स देखी तो पास्ट टेन्स क्लिक करी मोर भिडियो आसी जा देखिपर थ बुझी तो ये तुम्हें प्ले लिस्ट को जाकि भिड देखिपर तापर जदि तुम्हें मन कर प्रोज रख तो प्रोज रही अच्छे देख तुम्हें प्रोज रसी जा प्रोज पर स्क्रल कर प्रोज सेक्शन ट्वेंटी सेवेन भिडियोज आवेलेबुल अच्छी प्ले लिस्ट कहीं यूजफुल लिखाई ये स्कूल्स गुड बाय स्कूल्स गुड बाय स्कूल्स गुड बाय एयर पोल्यूशन सब चैप्टर अच्छी तुम्हें पाइव इजिली किसी भी असुविधा हेनी जो चैप्टर मन कर कपिल देव तुम्हें देखा चाहछ कपिल देव वीडियो अवेलेबल अच्छी ये देख कपिल देव वीडियो आसीज किसी भी असुविधा ना बुझिपार तो ये सबू वीडियो तुम्हें देखिपर को वीडियो रे कौन रहा आम आगु जाने तो वीडियो आम ये एंड करवा प्ले लिस्ट केमती जब असुविधा होमती पाच बोली से विषय मत कमेंट कर निश्चित तुमको हेल्प करी थैंक्स फॉर वाचिंग दिस वीडियो।